ଭସାଣି ବେଳେ ଗୋଟେ ଅନଫର୍ଚୁନେଟ୍ ଇନ୍ସିଡେଣ୍ଟ ହେଇକି ହେଲା ତ ଇମିଡିଏଟଲି ସେମାନେ ଆସିଲା ପରେ ଆମେ ଆରାଉଣ୍ଡ ପେସେଣ୍ଟକୁ ବନେଇଲୁ ଯେଉଁମାନେ ସଷ୍ଟେନ୍ କରିଥିଲେ ଏସ୍ସିବି ତାଙ୍କୁ ଆମ୍ବୁଲାନ୍ସ ଗୁଡ଼ା ଆରେଞ୍ଜ କରିକି ପଠେଇଲୁ ଆଉ ସେଠି ଏସ୍ସିବିରେ ବି ତାଙ୍କର ବର୍ନ ୱାର୍ଡ ଆଣ୍ଡ କାଜୁଆଲିଟିରେ ଡକ୍ଟର ବଡ଼ାଇବା ତାଙ୍କ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ ଏସ୍ସିବିର ଇଏ ଫୋନ୍ କରିକି କୋଡିନେଟ୍ କଲୁ ସିଏ ବି ସେଠି ପ୍ରେଜେଣ୍ଟ ରହିକି ତାଙ୍କୁ କୋଡିନେଟ୍ କରିବେ ଆଉ ଏକ୍ସଟ୍ରା ଡକ୍ଟର ବି ସେଠି କରିବେ ସୋ ଦ୍ୟାଟ୍ କି ତାଙ୍କର ବେଟର ଟ୍ରିଟମେଣ୍ଟ ହେଇପାରିବ ବର୍ତ୍ତମାନ ଆମ ପାଖରେ 6-7 ଜଣ ଅଛନ୍ତି ମାଇନର ଇଞ୍ଜୁରି ସହିତ ତ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି ଆଉ ବି ଯଦି ଆସିବ ଆମେ ଏକ୍ସଟ୍ରା ଗାଡ଼ି ବି ରଖିଛୁ ଫାୟାର ଗାଡ଼ି ବି ରଖିଛୁ ତାଙ୍କୁ ଯେଉଁଟା ମାନେ କହୁଛନ୍ତି 6-8 ଜଣ ଅଛନ୍ତି କିନ୍ତୁ ଏକ୍ଜାକ୍ଟଲି ଆମେ ନମ୍ବର ଦେଖିବୁ ଯେଉଁମାନେ 30 ଜଣ ରେଫର କରାଯାଇଛି